ସମୁଦୁଣୀ ନମସ୍କାର, ସମୁଦୁଣୀ ନମସ୍କାର। ନମସ୍କାର ସମୁଦୁଣୀ, ନମସ୍କାର। ଆସ ସମୁଦୁଣୀ ଏଠି ବସ। ଆରେ ଟକା, ଗାଈଟା ଏତେ ସୁନ୍ଦର ବୋଲି ବାଛୁରୀଟା ବି ଏତେ ସୁନ୍ଦର ହେଇଯାଇଛି ବୁଝିଲୁ। କଣ? ନା ନାଇଁ ସମୁଦୁଣୀ କିଛି ନୁହଁ, ଜଷ୍ଟ ଜୋକ୍। ହଉ ସମୁଦୁଣୀ, ଆଉ କଣ କୁହ? ବୁଝିଲ ସମୁଦୁଣୀ, ଇଏ ମୋର ଗୋଟେ ବୋଲି ପୁଅ। ମୋର ପୁଅ ଯେମିତି ତାର ସେଇଟା ବି ବଡ, ମାନେ ଭଲ। ମାମା ମାନେ ଜବ୍ ଯେମିତି ତାର ସାଲାରୀ ବି ସେମିତି ବଡ। ଏଇ ମୋର ପୁଅର ଲମ୍ବାକୁ ମାମା ତମ ଝିଅର ବି ବଡ। ମାମା ମାନେ ବଢିଆ ଖାଇବ ଜଡ। ଲାଗୁଛି ଏ ଶଳା ବୁଢାଟା ପକ୍କା ନାଳୁଆଟା। କଣ ସମୁଦୁଣୀ? ନାଇଁ ସମୁଦୁଣୀ, କିଛି ନୁହଁ, ଜଷ୍ଟ ଜୋକ୍। ଏଇ ସମୁଦୁଣୀ, ମୁଁ କଣ କହୁଥିଲି କି ଏମାନଙ୍କ ବାହାଘରଟା କେମିତି କଣ କରିବା ସେ କଥା ଟିକେ କୁହନ୍ତୁ। ବୁଝିଲ ସମୁଦୁଣୀ, କଣ ଆଉ କହିବି, ମାନେ ତ ବାହାଘର ଆଗରୁ ସବୁ କରିସାରିଲେଣି। ମାମା ମାନେ ଖେଳ ପ୍ରେମରେ ଝାଳ ନାଳ ବୁହାଇ ଦେଇଛନ୍ତି। ବାହାଘରଟା କଲେ ହେଲା ଆଉ। ବାହାଘରଟା କେବେ ହବ ଡେଟଟା ଫିକ୍ସ କର। ତୁ ଶଳାଟା ଆଉ କଣ୍ଟ୍ରୋଲରେ ନାହୁଁ, ଲାଗୁଛି ଖଟ ଭାଙ୍ଗି ପକେଇବୁ। ଇଏ ସମୁଦୁଣୀ, ଦହି ପୁଅ କିଛି କହୁଛନ୍ତି କି? ସମୁଦୁଣୀ ନାଇଁ, ସେ କଣ ବାଳିଟା କହିବ। ତା ବାପା ହିସାବରେ ଯାହା କହିବି ମୁଁ ନା। ସମୁଦି, ମୁଁ କଣ କହୁଥିଲି, ଆଉ ଲେଟ୍ କରିବାନି। ଆସନ୍ତା ରବିବାର ଦିନ ଆମ ବାଳଧାରୀ ନାଳୁଆ ମଣ୍ଡପରେ ବାହାଘରଟା କରିବା। ସମୁଦି, କଣ କହୁଛନ୍ତି, ଆପଣ ରାଜି ତ? ମୁଁ ଆଉ କଣ କହିବି, ହେଲା ବାହାଘରଟା ହବ ଆଉ। ବାପାଲୋ, ଚଉଠିଟା କେତେବେଳେ ହବ କହିଦଉନ। ତୁ ଶଳାଟା ଆଉ ରହିପାରୁନି, ଯାଇକି ତାଙ୍କ ଘର ଭିତରେ କହିଦଉନୁ। ସମୁଦୁଣୀ, ମୁଁ କଣ କହୁଥିଲି, ଦିନ 10:10ରେ ବାହାଘରଟା ଆରମ୍ଭ ହବ, 11:28ରେ ହମ ସାତ ଫେରା, ସନ୍ଧ୍ୟା 7:30ରେ ଭୋଜି କରିବା, ଆଉ ରାତି 11ଟାରେ ତମ ଝିଅର ସିଲ୍ ଫାଡ଼ା ଯିବ। ମାମା ମାନେ ଚତୁର୍ଥୀ ହବ। କଣ ସମୁଦୁଣୀ, ଗୋଟେ ଦିନରେ ସବୁ ସାରିଦେବ ନା କଣ? ସମୁଦୁଣୀ ବୁଝିଲ ନା, ମୋ ପୁଅ ଆଉ ତାର ଯନ୍ତ୍ରଟାକୁ ସମ୍ଭାଳି ପାରୁନି। ସାପ ପୁରା ଛିଡ଼ା ହେଇ ଫଳା ଟେକି ହମ୍ପ ହେଲାଣି ଚଟ ମାରିବାକୁ। ସେଥିପାଇଁ ସବୁ କାମ ଗୁଡ଼ା ଜଲ୍ଦି ସମ୍ପୂର୍ଣ୍ଣ କରିଦେବା। ଆଉ କଣ କହୁଛନ୍ତି? ଠିକ କହିଲା ସମୁଦୁଣୀ, ମୋ ଝିଅ ବି ଆଉ ପାରୁନି। ଧରଣାର ନାଳ ଭାଇ ସହସର ହୋଇଗଲାଣି, ସେ ବି ଆଉ ସମ୍ଭାଳି ପାରୁନି। ହଉ ସମୁଦୁଣୀ, କଥା ତାହେଲେ ଫିକ୍ସ। ତାହେଲେ ଆମେ ଆସୁଛୁ, ପୁଣି ଦେଖା ହବ। ନମସ୍କାର ସମୁଦୁଣୀ। ହଉ ସମୁଦୁଣୀ, ନମସ୍କାର। କେବେ ଫାଙ୍କା ହେଲେ ଆସିବ ଆମ ସାହିକୁ ବୁଲିବା ପାଇଁ। ହଁ ନିହାତି ଆସିବେ। ହଉ ରହିଲି।